ସୀମା ଟପିଲା ବର୍ବରତା, କମିଶନରେଟ୍ ପୋଲିସର ତାଲିବାନୀ ଶାସନ, ମହିଳାଙ୍କୁ ଉଲଗ୍ନ କରି ପିଟିଲା ପୋଲିସ, ଲୋକଙ୍କ ସୁରକ୍ଷା ପାଇଁ ଥିବା ପୋଲିସ ଏବେ ଲୋକଙ୍କୁ ଦେଉଛି ନିର୍ଯାତନା। ଭରତପୁର ପୋଲିସ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଭରତପୁର ଅଞ୍ଚଳର ଗୋବିନ୍ଦ ନାୟକ ଓ କୁମାରୀ ନାୟକଙ୍କୁ ପିଟି ପିଟି ଲହୁଲୁହାଣ କରିଛି ପୋଲିସ। ବିଳମ୍ବିତ ରାତିରେ ଏକ ଘରୋଇ ହସ୍ପିଟାଲରୁ ଡ୍ୟୁଟି ସାରି ଫେରିବା ବେଳେ କୁମାରୀ ନାୟକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ପୋଲିସ ଅଧିକାରୀ। ମହିଳା ହୋଇଥିଲେ ବି ତାଙ୍କୁ ଉଲଗ୍ନ କରି ପିଟିଥିଲେ ପୁରୁଷ ପୋଲିସ କର୍ମଚାରୀ। ପ୍ରତିବାଦ କରିବାରୁ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। 25 ତାରିଖ ରାତି 10:30ରେ ଏଇଭଳିଆ କରି ତାଙ୍କର ସିଏ ଯାଇ ଆଉଥରେ ପୋଲିସ ବାବୁମାନଙ୍କୁ ସମସ୍ତଙ୍କୁ ଡାକି ଆଣିକି ମୋ ବୁଢ଼ାକୁ ମୁଁ ନେଇକି ଥାନାକୁ ଯାଉଥିଲି ଆପତ୍ତି କରି ବୋଲି। ଥାନା ବାବୁ କ'ଣ ବୁଝିବେ, ମୋତେ ଅଧା ରାସ୍ତାରୁ ଫେରେଇକି ମୋ ସ୍ୱାମୀକି ଭିଡ଼ିକି ଆଣିକି ମଝି ରୋଡ଼ରେ ପିଟିଛନ୍ତି ଗଡ଼େଇ ତଡ଼େଇକି ଆମ ସ୍ୱାମୀ ସ୍ତ୍ରୀକି। ଅଭିଯୋଗ ନେଇ ଭରତପୁର ଥାନା ଓ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା। ହେଲେ ମହିଳାଙ୍କ ଅଭିଯୋଗକୁ ଗ୍ରହଣ କରିନଥିଲେ ପୋଲିସ। ପରେ କମିଶନରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି କୁମାରୀ। ଏଠି ବଡ଼ ପ୍ରଶ୍ନ ଉଠୁଛି, ମହିଳାଙ୍କୁ ମାଡ଼ ମାରିବାକୁ ପୋଲିସକୁ କିଏ ଦେଲା ଅନୁମତି? ମହିଳାଙ୍କୁ ଉଲଗ୍ନ କରି କିଭଳି ମାଡ଼ ମାରିଲେ ପୁରୁଷ ପୋଲିସ? ମାଡ଼ ମାରିଥିବା ଅଧିକାରୀଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ନଳା ବାଜିକି ରହିଛି, ମୁଁ ଆସିଛି ବାଣୀବିହାର ଏସ୍ପି ସାର୍ଙ୍କ ପାଖ ଗୋଡ଼ ତଳେ ପଡ଼ିବା ପାଇଁ, ମୋର ଉଚିତ ନ୍ୟାୟ ଦରକାର। କାହିଁକି ମାଇଲା, କାହିଁକି? ମାନେ ରକ୍ଷକ ଯିଏ ସେ ଆଜି ଭକ୍ଷକ ସାଜିଛନ୍ତି। ଗୋଟେ ଯେଉଁ ଭଳିଆ ଷ୍ଟେଜରେ ତାଙ୍କ ସ୍ୱାମୀଙ୍କୁ ମାରିଛନ୍ତି ଆଉ ଆଙ୍କୁ ବି ମାରିଛନ୍ତି, ମୁଁ ଚାହେଁ ନ୍ୟାୟ ଦିଅନ୍ତୁ। ଯଦି ରକ୍ଷକ ହେଇକି ଭକ୍ଷକ ସାଜିଏ ତାହେଲେ ଆଉ ଗୁହାରି କରିବୁ କାହାକୁ? ୱି କେୟାର ୱି ଡେୟାର ସ୍ଲୋଗାନ ଦେଉଥିବା କମିଶନର ପୋଲିସର ଏଭଳି କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ଯଦି ଅତ୍ୟାଚାର କରେ ତେବେ କିଏ ଦେବ ନ୍ୟାୟ? ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ହେବ ତ ଆକ୍ସନ? ଉତ୍ତର ଦେବେ କି ପୋଲିସ କମିଶନର? ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।